Sai Mangalya, Sai Mangalya. ओम श्री साई ज्ञान मिश्र भक्तिभाव पर आम अमृतमय कार्यक्रम साई मांगल्यर श्रद्धार परिसर को आपण मानक पाछटि नौछु। एठी पराधीन हवा कष्ट, स्वाधीन रहिबा ताटु बेसी कष्ट। जेतेबेले आमे स्वाधीन सेतेबेले आमको विचार शक्तिर एमिति स्तररे रहिबाको पडिबो जोठे खाली निज कथा नुहे आम चारिपटर पृथ्वीर कथा आमको भाविबाको हब। एमिति विचार बोधने आगको चलिबा कोन सहज कथा, सेथिपई आम भितर जो प्रस्तुति लोडा आमे सेथिपई प्रस्तुत त सेथिरे आमको साहाज्य करिबा सद्गुरुंकर आशीर्वाद। निजको सुपात्र कले आमे तांकर आशीर्वाद प्राप्त हबा, मनीष परि मनीषटिए हवापाई आमको साहाज्य करिब सी देखेथिबा बाट, सी आम पाखरे रहे केतेबेले केतेबेले हात धरी चलेई नेबे एमिति पथ जहा जणा पडिब नाही आमे केते दूर निजको निजे योग्य करिचे। श्री गुरु भागवत। ओम साई नमो नमः, श्री साई नमो नमः, जय जय साई नमो नमः, सद्गुरु साई नमो नमः। Oh,
ଶ୍ରୀଗୁରୁ ଭାଗବତର ଅମୃତମୟ ଧାଡ଼ି ଆମ ମନ ଭିତରେ ଯେଉଁ ଶକ୍ତି ସଞ୍ଚାର କରୁଛି ସେ ଶକ୍ତିକୁ ଆମେ ଗ୍ରହଣ କରିବାକୁ ଚେଷ୍ଟା କରିବା ଆଉ ସେହି ଅନୁସାରେ ନିଜକୁ ଗଢ଼ିବା। ନେଉଛୁ ବିରତି, ବିରତି ପରେ ପୁଣି ଆପଣମାନଙ୍କୁ ପାଛୋଟି ନେଉଛୁ ଆମର କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ। ଚାଲିବା ବାଟ ଏତେ ସହଜ ନୁହେଁ, କ'ଣ ଘଟିବାକୁ ଅଛି ଟିକେ ପରେ ତା ଆମକୁ ଅଜଣା। ଆମେ ଅନ୍ୟକୁ ଉପଦେଶ ଦେଇପାରୁ ବହୁତ ଭାବରେ, ହେଲେ ନିଜ ପାଇଁ ସେ ଉପଦେଶ କେତେ ଦୂର ପ୍ରଯୁଜ୍ୟ, ସେ ଉପଦେଶ ଆମେ ପାଳୁ ତ? ଯେ ନିଜ ଭିତରେ ସବୁକୁ ସାଇତେ, ନିଜ ଭିତରେ ସବୁକିଛିକୁ ଅନୁଭବ କରେ, ଯାହାକୁ ଜନ୍ମ ଜନ୍ମତରର ଘଟିଥିବା ଆଗକୁ ଘଟିବାକୁ ଥିବା ସବୁ କଥା ଜଣା, ତାଙ୍କରି ପାଖରେ ପ୍ରଣତି ଜଣେଇ ଚାଲନ୍ତୁ ଶୁଣିବା ଶ୍ରୀ ସାଇ ସଚ୍ଚରିତର ଅମୃତମୟ କଥା। ଅପ୍ପାସାହେବଙ୍କର ଘୋଡ଼ା ରୋଗଗ୍ରସ୍ତ ହୋଇଯିବା ଫଳରେ ଅପ୍ପାସାହେବ ନିଜର ଯାତ୍ରାରେ ଆଉ ଆଗକୁ ଯାଇପାରିଲେ ନାହିଁ। ଏଣୁ ସେଦିନ ସନ୍ଧ୍ୟାରେ ସେ ଘରକୁ ଫେରିଆସିଲେ ଏବଂ ନିଜ ପତ୍ନୀଙ୍କଠାରୁ ଫକୀରଙ୍କର ଆଗମନର ସମାଚାର ପାଇଲେ। ପତ୍ନୀ ଫକୀରଙ୍କୁ ମାତ୍ର 1 ଟଙ୍କା ଦକ୍ଷିଣା ଦେଇଥିବାରୁ ଏବଂ ସେ ଫକୀରଙ୍କ ଦର୍ଶନରୁ ବଞ୍ଚିତ ରହିଥିବାରୁ ତାଙ୍କ ମନ ଅଶାନ୍ତ ହୋଇଉଠିଲା। ସେ କହିଲେ ଯେ ସେ ଉପସ୍ଥିତ ଥିଲେ ଅତି କମ୍ରେ 10 ଟଙ୍କା ଦକ୍ଷିଣା ଦେଇଥାନ୍ତି। ଏଣୁ ସେ କିଛି ଖାଦ୍ୟ ଗ୍ରହଣ ନକରି ଫକୀରଙ୍କୁ ଖୋଜିବାକୁ ବାହାରି ପଡ଼ିଲେ। ଏଠାରେ ଏହି ପୁସ୍ତକର 32ତମ ଅଧ୍ୟାୟ ଦ୍ରଷ୍ଟବ୍ୟ, ଯେଉଁଥିରେ କ୍ଷୁଦ୍ରାର୍ଥ ରହି ଈଶ୍ୱରଙ୍କୁ ପାଇବାର ଚେଷ୍ଟା କରିବା ପାଇଁ ବାବା ସ୍ୱୟଂ ମନା କରିଅଛନ୍ତି। ଅପ୍ପାସାହେବଙ୍କର ଅନ୍ୱେଷଣ ବ୍ୟର୍ଥ ହେଲା ଏବଂ ତାଙ୍କୁ ଏହି ଶିକ୍ଷା ମଧ୍ୟ ମିଳିଗଲା। ପରେ ଘରକୁ ଫେରିଆସି ଭୋଜନ କରିସାରି ସେ ନିଜର ଜଣେ ମିତ୍ର ଶ୍ରୀ ଚିତ୍ରେଙ୍କ ସହ ବୁଲିବାକୁ ବାହାରିଲେ। କିଛି ସମୟ ପରେ ଜଣେ ଫକୀର ତାଙ୍କ ଆଡ଼କୁ ଉଦ୍ଧୃତ ଗତିରେ ଆସୁଥିବାର ଦେଖିଲେ। ଫକୀରଙ୍କ ଚେହେରା ଏବଂ ବେଶଭୂଷା ତାଙ୍କ ପତ୍ନୀଙ୍କର ବର୍ଣ୍ଣନା ଅନୁରୂପ ଥିଲା। ଫକୀର ତୁରନ୍ତ ହାତ ବଢ଼ାଇ ତାଙ୍କୁ ଦକ୍ଷିଣା ମାଗିଲେ। ଅପ୍ପାସାହେବ ତାଙ୍କୁ ତୁରନ୍ତ 1 ଟଙ୍କା ଦେଲେ, କିନ୍ତୁ ଫକୀର ଅଧିକ ଦକ୍ଷିଣା ମାଗିଲା। ଅପ୍ପାସାହେବ ପୁଣି 2 ଟଙ୍କା ଦେଲେ, ତଥାପି ଫକୀର ସନ୍ତୁଷ୍ଟ ହେଲେ ନାହିଁ। ଅପ୍ପାସାହେବ ନିଜ ମିତ୍ର ଶ୍ରୀ ଚିତ୍ରେଙ୍କଠାରୁ 3 ଟଙ୍କା ଧାର କଲେ ଏବଂ ଫକୀରଙ୍କୁ ଦେଲେ। ତଥାପି ଫକୀର ଆହୁରି ଅଧିକ ଦକ୍ଷିଣା ମାଗିଲେ। ଏବେ ଅପ୍ପାସାହେବ ଫକୀରଙ୍କୁ ନିଜ ସହିତ ଘରକୁ ଆସିବା ପାଇଁ କହିଲେ। ଅପ୍ପାସାହେବ ତାଙ୍କୁ ଘରେ 3 ଟଙ୍କା ଦେଲେ ଏବଂ ଏହିପରି ସର୍ବମୋଟ 9 ଟଙ୍କା ଦେଲେ, କିନ୍ତୁ ତଥାପି ଫକୀର ଅସନ୍ତୁଷ୍ଟ ଜଣାପଡ଼ିଲେ। ଏହାପରେ ଅପ୍ପାସାହେବ କହିଲେ ତାଙ୍କ ପାଖରେ ଗୋଟିଏ 10 ଟଙ୍କାର ନୋଟ୍ ଅଛି। ଫକୀର ସେହି ନୋଟ୍ଟି ନେଇଗଲେ ଏବଂ ପୂର୍ବରୁ ନେଇଥିବା 9 ଟଙ୍କା ଫେରାଇ ଦେଇ ସେଠାରୁ ଚାଲିଗଲେ। ଏଠାରେ ଦ୍ରଷ୍ଟବ୍ୟ ଯେ 9 ଟଙ୍କା ନବବିଧ ଭକ୍ତିର ପ୍ରତୀକ ଏବଂ ବାବା ନିଜର ଶରୀର ତ୍ୟାଗ କରିବା ପୂର୍ବରୁ ଶ୍ରୀମତୀ ଲକ୍ଷ୍ମୀବାଇ ସିନ୍ଧେଙ୍କୁ 9ଟି ମୁଦ୍ରା ଦେଇଥିଲେ। ଅପ୍ପାସାହେବ ଉଦିର ପୁଡ଼ିଆଟି ଖୋଲି ଦେଖିଲେ ସେଥିରେ କିଛି ଫୁଲ ପାଖୁଡ଼ା ଏବଂ ଅକ୍ଷତ ରହିଛି। କିଛି କାଳ ପରେ ସେ ଯେତେବେଳେ ଶିରିଡ଼ି ଗଲେ ବାବା ତାଙ୍କୁ ନିଜର ଗୋଟିଏ କେଶ ଦେଇଥିଲେ। ସେ ସେହି ଉଦି ଏବଂ କେଶକୁ 1 ତାଜିବ ମଧ୍ୟରେ ରଖି ତାହାକୁ ସର୍ବଦା ନିଜ ହାତରେ ପିନ୍ଧୁଥିଲେ। ଏବେ ଅପ୍ପାସାହେବ ଉଦିର ଶକ୍ତି ବିଷୟରେ ଅବଗତ ହୋଇଯାଇଥିଲେ। ସେ ଅତି ତୀକ୍ଷ୍ଣ ବୁଦ୍ଧିସମ୍ପନ୍ନ ବ୍ୟକ୍ତି ଥିଲେ। ପ୍ରଥମେ ତାଙ୍କର ମାସିକ ବେତନ 40 ଟଙ୍କା ଥିଲା, ପରେ ତାଙ୍କର ବେତନ ପ୍ରାୟ 4 ଗୁଣ ବୃଦ୍ଧି ପାଇଲା ଏବଂ ସେ ସମାଜରେ ଜଣେ ପ୍ରତିଭାସମ୍ପନ୍ନ ବ୍ୟକ୍ତି ଭାବରେ ପରିଚିତ ହେଲେ। ଏପରି ପାର୍ଥିବ ଲାଭ ବ୍ୟତୀତ ତାଙ୍କର ଆଧ୍ୟାତ୍ମିକ ଉନ୍ନତି ମଧ୍ୟ ହୋଇଥିଲା। ଯେଉଁ ଭକ୍ତମାନେ ବାବାଙ୍କର ଉଦି ପାଇବାର ସୌଭାଗ୍ୟ ପାଇଛନ୍ତି, ସେମାନେ ପ୍ରତିଦିନ ସ୍ନାନ କରିସାରି ସେହି ଉଦିକୁ ନିଜ କପାଳରେ ଲଗାଇ ଏବଂ ତାହାକୁ ପାଣିରେ ମିଶାଇ ବାବାଙ୍କର ଚରଣପଦକ ସ୍ୱରୂପ ପାନ କରିବା ଉଚିତ। ଏମିତି ଥାନ୍ତୁ ଆମ ସାଙ୍ଗରେ, ଦେଖୁଥାନ୍ତୁ ସାଇ ମାଙ୍ଗଲ୍ୟ। ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।